ନମସ୍କାର ଦର୍ଶକ ବନ୍ଧୁ, ଟାଟା ପଞ୍ଚର ଆଉ ଏକ ନୂଆ ଭିଡ଼ିଓ ଆସିଯାଇଛି। ଯେପରି ଆପଣ ପୂର୍ବ ଭିଡ଼ିଓରେ ଦେଖିବାକୁ ପାଇଥିଲେ ବ୍ରାଉନ୍ କଲର୍ର, ବର୍ତ୍ତମାନ ତାହା ବ୍ଲୁ କଲର୍ରେ ଆଭେଲେବୁଲ୍ ଅଛି। ବ୍ଲୁ କଲର୍ ଯେଉଁଟାକି ଆପଣଙ୍କୁ ସଫାରିରେ ପ୍ରୋଭାଇଡ଼ କରାଯାଉଛି, ସେଇ କଲର୍ଟି ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯିବାର ଅଛି। ତେବେ ଆପଣଙ୍କୁ ଏ କଲର୍ଟି କେମିତି ଲାଗିଛି, ଆପଣ ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ତେବେ ଏଇ ଭିଡ଼ିଓଟି ମୁଁ କାର୍ ଇନଫୋ ଚ୍ୟାନେଲରୁ ପିକ୍ କରିଛି। ଭାଇଙ୍କର ଚ୍ୟାନେଲ ଲିଙ୍କ୍ ମୋ ଡିସ୍କ୍ରିପ୍ସନରେ ଅଛି। ଆପଣ ଚାହିଁଲେ ଲିଙ୍କରେ କ୍ଲିକ୍ କରି ତାଙ୍କ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଟାଟା ପଞ୍ଚର ଆଉ କିଛି ନୂଆ ଅପଡ଼େଟ୍ ଅଧିକା ଦେଖିବାକୁ ପାଇବେ। ତେବେ ଏହିପରି ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଆଉ କ'ଣ ଅଧିକା ଦେଖିବାକୁ ପାଇବେ ଜାଣିନେବା। ଟାଟା ପଞ୍ଚର ଯେତେ ଭିଡ଼ିଓ ଲିକ୍ ହେଇଛି, ସେଥିରେ ଆପଣ ଦେଖିବାକୁ ପାଇଥିବେ ବ୍ରାଉନ୍ କଲର୍। ବର୍ତ୍ତମାନ କିନ୍ତୁ ଆପଣ ଦେଖୁଛନ୍ତି ଏଇଟା ବ୍ଲୁ କଲର୍। ବ୍ଲୁ କଲର୍ରେ ମଧ୍ୟ ଆପଣ ଫ୍ରଣ୍ଟ ସାଇଡ଼୍ ଲୁକିଂ ମଧ୍ୟ ବହୁତ ଭଲ ଅଛି। ତେବେ ଯେଉଁ ଭିଉର୍ସ ମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କହିଦେଉଛି। ଯେପରି ଆପଣ ଦେଖିପାରୁଥିବେ, ଡିଆର୍ଏଲ୍ସ ଅଛି, ହେଡ଼ଲାଇଟ୍ ଆପଣଙ୍କୁ ହାଲୋଜିନ୍ ଏବଂ ପ୍ରୋଜେକ୍ଟରର କମ୍ବିନେସନ୍ ମିଳିବ। ଫଗ୍ ଲାଇଟ୍ ଆପଣଙ୍କୁ କେବଳ ହାଲୋଜିନ୍ ହିଁ ମିଳିବ। ଆଗରେ ବ୍ଲାକ୍ କଲର୍ର ସ୍କିଡ୍ ପ୍ଲେଟ୍ ଅଛି। ସାଇଡ଼୍ ପ୍ରୋଫାଇଲ୍ରେ ଦେଖିବାକୁ ଗଲେ ଆପଣମାନଙ୍କୁ ଆଲୟ ହ୍ୱିଲ୍ ପ୍ରୋଭାଇଡ଼ କରାଯାଇଛି। ବଡି କଲର୍ ଡୋର୍ ହ୍ୟାଣ୍ଡେଲ୍ ଅଛି। ଆପଣଙ୍କର ପଛ ଡୋର୍ ଆପଣଙ୍କ ସି ପିଲରରେ ଡୋର୍ ହ୍ୟାଣ୍ଡେଲ୍ ଅଛି ଏବଂ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଆଲୟ ହ୍ୱିଲ୍। ପଛରେ ଆପଣଙ୍କୁ ସାୟଦ ଡିସ୍କର ଅପସନ୍ ନ ମିଳିପାରେ। ବ୍ୟାକ୍ ସାଇଡ଼୍ ପ୍ରୋଫାଇଲ୍ ଅନୁସାରେ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ, ରିଫ୍ଲେକ୍ଟର ଅଛି, ପଞ୍ଚର ବ୍ୟାଜିଂ ଅଛି ଏବଂ ଆପଣଙ୍କୁ ସେଥିରେ ଦୁଇଟି ଏଲ୍ଇଡି ବ୍ୟାକଲାଇଟ୍ ମିଳୁଛି। ଟାଟାର ଆପଣଙ୍କୁ ବ୍ୟାଜିଂ ମିଳୁଛି। ତା ପାଖରେ ଆପଣଙ୍କୁ ଛୋଟ କ୍ୟାମେରାଟି ପ୍ଲେସମେଣ୍ଟ କରାଯାଇଛି। ଟାଟାର ବ୍ୟାଜିଂ ଏବଂ ପଞ୍ଚ ମଧ୍ୟରେ ଆପଣଙ୍କର କ୍ୟାମେରା ସେଟଅପ୍ କରାଯାଇଛି। କ୍ୟାମେରା ସେଟଅପ୍ ମଧ୍ୟ ବଢ଼ିଆ ଜାଗାରେ ଅଛି। ତେବେ ଡିକି ଓପନ୍ କଲେ ଥିବେ ଏହାର ବୁଟ୍ ସ୍ପେସ୍। ବୁଟ୍ ସ୍ପେସ୍ର ପର୍ଟିକୁଲାରରେ ଆପଣ ତ ଡିଟେଲ୍ସ ଆସିନାହିଁ, ତେବେ ମୁଁ କହିପାରିବିନି। ଆଭରେଜ୍ 200 ଲିଟର୍ସ ହେଇଥିବ। ଡିକି ଲାଇଟ୍ ମଧ୍ୟ ସେଥିରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ପାର୍ସଲ୍ ଟ୍ରେ ଆପଣଙ୍କୁ ସେଥିରେ ଆଭେଲେବୁଲ୍ ହେଇଯାଉଛି। ତେବେ ପଛ ଲୁକ୍ ଅନୁଯାୟୀ ଗାଡ଼ି ମଧ୍ୟ ବେଷ୍ଟ ଅଛି। ଗାଡ଼ିରେ ଆପଣଙ୍କୁ ରିମୋଟ୍ ସିଷ୍ଟମ୍ ଅଫର୍ କରାଯାଇଛି। ରିମୋଟ୍ ଚାବିରେ ଆପଣଙ୍କର ଗାଡ଼ି ଡୋର୍ ଅନଲକ୍ ଲକ୍ କରିପାରିବେ। ଯେପରି ଆପଣ ଦେଖିପାରୁଛନ୍ତି, ଭାଇ ଏହାକୁ ଅନଲକ୍ କରୁଛନ୍ତି। ତେବେ ମିରର ମଧ୍ୟ ଆପଣଙ୍କର ସେଇ ସାଇଜ୍ରେ ଅନଲକ୍ ହେଉଛି। ଅଟୋମେଟିକ୍ ଆପଣଙ୍କ ରୋଲ୍ ଓଭର୍ ମିରର ଅଛି। ତେବେ ଏଇଟା ମଧ୍ୟ ଗୋଟେ ଭଲ ଅପସନ୍ ଟାଟା ପଞ୍ଚରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତେବେ ବର୍ତ୍ତମାନ ଗାଡ଼ିର ଇଣ୍ଟେରିୟର ଦେଖିବା। ଇଣ୍ଟେରିୟର ଆପଣ ଯେପରି ମୁଁ ଆଗରୁ କହିଥିଲି, ଆପଣଙ୍କୁ ଡ୍ୟାସବୋର୍ଡ଼ ବ୍ଲାକ୍ ଏବଂ ହ୍ୱାଇଟ୍ର କମ୍ବିନେସନ୍ ମିଳିବ। ଡୋର୍ ମଧ୍ୟ ହ୍ୱାଇଟ୍ ଏବଂ ବ୍ଲାକ୍ର କମ୍ବିନେସନ୍ ଦେଖିବାକୁ ମିଳିବ। ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ଆପଣଙ୍କୁ ମିଳିଯିବ। ସେଥିରେ ଆପଣ ଅନ୍ କଲେ ଆପଣ ଦେଖିପାରୁଥିବେ, ଏହା ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣଙ୍କର ଆନାଲଗ୍ ଏବଂ ଡିଜିଟାଲର କମ୍ବିନେସନ୍ରେ ଅଛି। ତେବେ ଗାଡ଼ିର ଅନ୍ୟ ଫିଚର୍ସ ହିସାବରେ ଦେଖିବାକୁ ଗଲେ, ଗାଡ଼ିରେ ଆପଣଙ୍କୁ ସିଟ୍ରେ ଆପଣଙ୍କୁ ହାଇଟ୍ ଆଡ଼ଜଷ୍ଟେବୁଲ୍ ହେଡ଼ରେଷ୍ଟ ମିଳିଯିବ। ପଛରେ ମଧ୍ୟ ସେ ଅଫର୍ ଆପଣଙ୍କୁ ଆଭେଲେବୁଲ୍ ଅଛି। ଗାଡ଼ିରେ ଆପଣଙ୍କୁ ଇଣ୍ଟେରିୟର କେବଳ ବ୍ଲାକ୍ ଏବଂ ହ୍ୱାଇଟ୍ର ଫିନିସିଂରେ ଦେଖିବାକୁ ମିଳିବ। ଏସି ଭେଣ୍ଟର ମଧ୍ୟ ଗାଡ଼ିର କଲର୍ ଅନୁଯାୟୀ ଏସି ଭେଣ୍ଟର କଭର ଗୁଡ଼ିକ କଲର୍ ମଧ୍ୟ ସେଥିରେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଗାଡ଼ିରେ ଆପଣଙ୍କୁ ଇଲେକ୍ଟ୍ରିକାଲି ଓଆରଭିଏମ୍ କଣ୍ଟ୍ରୋଲ ମିଳିଯିବ, ପାୱାର ବଟନ୍ସ ମିଳିଯିବ। ଯେପରି ଆପଣଙ୍କ ଡୋର୍ର ପାୱାର ସୁଇଚ୍ ଗୁଡ଼ିକ ଆପଣଙ୍କର ଡ୍ରାଇଭର ହ୍ୟାଣ୍ଡେଲ୍ ପାଖରେ ଆଭେଲେବୁଲ୍ ରହିବ। ଏଥିରେ ଆପଣଙ୍କୁ ଫଗ୍ ଲାଇଟ୍ର ମଧ୍ୟ ସୁଇଚ୍ ଏଥିରେ ଅନ୍ ଅଫ୍ ସୁଇଚ୍ ଆଭେଲେବୁଲ୍ ଅଛି। ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କୁ ହାରମୋନିର ମିଳିଯିବ। ଗ୍ଲୋଭ୍ ବକ୍ସ ଆପଣଙ୍କୁ ମିଳିଯିବ। ସେଥିରେ ଆପଣଙ୍କୁ ଲାଇଟ୍ର ଅପସନ୍ ମଧ୍ୟ ଦିଆଯାଇଛି। ଗୋଟେ ବଢ଼ିଆ ଅପସନ୍ ଏଥିରେ ଆପଣ ଦେଖିପାରୁଥିବେ। ତେବେ ମ୍ୟୁଜିକ୍ ସିଷ୍ଟମ୍ ବିଷୟରେ କହୁଥିଲି, ଆପଣଙ୍କୁ 7 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ। ଆଇଆରଭିଏମ୍ ମଧ୍ୟ ଆପଣଙ୍କୁ ମାନୁଆଲ୍ କଣ୍ଡିସନ୍ ମିଳିବ, ଅଟୋମେଟିକ୍ କଣ୍ଡିସନ୍ ନୁହେଁ। ଆପଣଙ୍କୁ ତାକୁ ହାତରେ ଆଡ଼ଜଷ୍ଟ କରିବେ। ତଥାପି ଓଭରଅଲ୍ ଏଥିରେ ଯାହା ସବୁ ଫିଚର୍ସ ଦିଆଯାଇଛି, ଅନ୍ୟମାନଙ୍କଠୁ ବହୁତ ଗ୍ରେଟ୍ ଫିଚର୍ସ ଦିଆଯାଇଛି। ଯେପରି ଆପଣଙ୍କ ଅଲ୍ଟ୍ରୋସ୍କୁ ମଧ୍ୟ ଇଏ କମ୍ପିଟ୍ କରିବାର ଚାନ୍ସେସ୍ ବହୁତ ଅଛି। ତେବେ ଦର୍ଶକ ବନ୍ଧୁ, ଟାଟା ପଞ୍ଚର ଯେତିକି ବି ଡିଟେଲ୍ସ ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି। ଆଗକୁ ଯାହା ସବୁ ଡିଟେଲ୍ସ ଆସିବ, ମୁଁ ମଧ୍ୟ ତାକୁ ଆପଣଙ୍କ ପାଖରେ ସେୟାର କରିବି। ତେବେ ଏଇଭଳି ଭଲ ଡିଟେଲ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର।